ଜୟ ମା ତାରିଣୀ ନୁଦଡ଼ିଆ ରାଣୀ। ଆସ ବୁଲିଯିବା ଏକ ନୂଆ ଜାଗା। ଆଉ ସେ ଜାଗା କେଉଁଠି ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ସେ ଜାଗା କେଉଁଠି। ଚାଲନ୍ତୁ ଯିବା ବୁଲିଯିବା। ଆଉ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲିବେ। ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଆପଣଙ୍କୁ। ଜୟ ସାଇ ବାବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ସାଇ ବାବା ଏଠି ବିରାଜମାନ ଅଛନ୍ତି। କେତେ ସୁନ୍ଦର ବି ଲାଗୁଛନ୍ତି ଦେଖନ୍ତୁ ଷ୍ଟାଚୁ। ଏଠି ଗାଈ ବାଛୁରୀ ମା ଛୁଆ ଦେଖିପାରୁଥିବେ। କେତେ ଆନନ୍ଦ ଭରା ଚିତ୍ର। ଦେଖନ୍ତୁ ଏଠି କୁକୁଡ଼ା ଛୁଆ ବି ଅଣ୍ଡା ଦେଇଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ୱାଓ ଅମେଜିଂ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ ଇଏ ବି ଚିତ୍ର ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଏନ୍ଜୟ ବି କରନ୍ତୁ ଦେଖିକିନା। ଥରେ ଦେଖିଲେ ମନ ଛାଡ଼ିବନି। ବହୁତ ସୁନ୍ଦର ଷ୍ଟାଚୁ ଅଛି। ଦେଖନ୍ତୁ ମା ଛୁଆଙ୍କୁ ଦେଖନ୍ତୁ କେତେ ବଢ଼ିଆ ଷ୍ଟାଚୁ। ଏ ଜାଗାକୁ ଆପଣମାନେ ଆସିଲେ ଥରେ ଭୁଲି ପାରିବେନି ଏ ଜାଗାର ସୁନ୍ଦର ପରିବେଶ। ଦେଖନ୍ତୁ ବିରାଜମାନ ବି ଅଛନ୍ତି ବୁଦ୍ଧ ବାବା। ନମସ୍କାର। ବହୁତ ସୁନ୍ଦର ସୁନ୍ଦର ଦେଖିବା ପାଇଁ ଏଠି ମିଳିବେ। ଆନନ୍ଦ ଭରା ଷ୍ଟାଚୁ। ଦେଖନ୍ତୁ ଏଠି ବି ସାଇ ବାବା ଅଛନ୍ତି। ଜୟ ସାଇ ବାବା। ୱେଲକମ୍। ଏଠି ୱେଲକମ୍ର ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆପଣମାନେ ଆସନ୍ତୁ ଏଠି ଫଟୋ ଉଠାନ୍ତୁ। ଫଟୋ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିବ ଫଟୋ ଉଠାଇଲେ ପିକ୍ଚର। ଦେଖନ୍ତୁ ବହୁତ ସୁନ୍ଦରରେ ଆର୍ଟ ହେଇଛି। ତ ଆପଣମାନେ ଆସନ୍ତୁ ଦେଖନ୍ତୁ ଏଇଟା କେଉଁ ଜାଗା। ଦେଖନ୍ତୁ ବହୁତ ସୁନ୍ଦର ଲାଗିବ। ବହୁତ ପ୍ରକାର ଆର୍ଟ ଚିତ୍ର। ଏଇଟା କେଉଁ ଜାଗା ନିହାତି ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଇଏ ବି ଦୃଶ୍ୟ ବହୁତ ଭଲ ଲାଗୁଛି। ଭିଉ ଦେଖନ୍ତୁ ବହୁତ ସୁନ୍ଦର ଭିଉ ଲାଗୁଛି। ଆନନ୍ଦ ଭରା ଭିଉ। ଆପଣମାନେ ଦେଖନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି। ଦେଖ ଗଛର ଏଇଟା ହେଉଛି କାଗଜ ଫୁଲ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛ ଭରା। ୱାଓ ଅତି ସୁନ୍ଦର। ଆପଣମାନେ ପରିବାର ସହିତ ଆସନ୍ତୁ। ଆପଣଙ୍କ ସହିତ ପିଲାମାନଙ୍କୁ ବି ଆଣନ୍ତୁ। ଏଠି ପିଲାମାନଙ୍କ ପାଇଁ ପାର୍କ ବି ଅଛି। ବହୁତ ସୁବିଧା ଅଛି। ଆପଣମାନଙ୍କୁ ଅନୁରୋଧ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ବହୁ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ ମାଇ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ ପିଲାମାନେ ବହୁତ ଏନ୍ଜୟ କରିପାରିବେ ଏଠି। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ଏତିକିରେ ଶେଷ କରୁଛି। ଆପଣମାନେ କୁହନ୍ତୁ ଏଇଟା କେଉଁ ଜାଗା।